ବୁର୍ଲା ମେଡିକାଲ ମୁଖ୍ୟ ଫାଟକ ସମ୍ମୁଖରେ ଡିଭାଇଡରକୁ ଚଢ଼ିଲା ବୋଲେରୋ। ଅଳ୍ପକେ ବର୍ତ୍ତିଲେ ଏକାଧିକ ରୋଗୀ ଓ ସମ୍ପର୍କୀୟ। ଏକ ବୋଲେରୋ ଗାଡ଼ି ମେଡିକାଲରୁ ରୋଗୀ ଛାଡ଼ି ଫେରୁଥିବା ବେଳେ ମେଡିକାଲ ମୁଖ୍ୟ ଫାଟକ ସମ୍ମୁଖରେ ଥିବା ରାସ୍ତା ମଝିର ଡିଭାଇଡର ଉପରକୁ ମାଡ଼ି ଯାଇଥିଲା। ଫଳରେ ଏହି ରାସ୍ତା ଦେଇ ଆସୁଥିବା ଅନେକ ଲୋକଙ୍କ ସମେତ କିଛି ରୋଗୀ ସମ୍ପର୍କୀୟ ଏବଂ ମେଡିକାଲ କର୍ମଚାରୀ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ତେବେ ଗାଡ଼ିଟି ଦୁର୍ଘଟଣାଗ୍ରସ୍ତ ହେବା ପରେ ଗାଡ଼ି ଚାଳକ ଜଣକ ଘଟଣାସ୍ଥଳରୁ ଫେରାର ହୋଇଛନ୍ତି।